ବୟସ ସିନା କମ୍, ହେଲେ ହାତ ପାଲଟିଛି ବେଶ ପରିପକ୍ ସେହି ହାତର ତୁଳି ଆଉ ପେନ୍ସିଲ୍ ଧରି ଅବିକଳ ପ୍ରତିଛବି ତିଆରି କରିବାରେ ସକ୍ଷମ ହୋଇଛନ୍ତି ରାଉରକେଲାର ଅଷ୍ଟମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ବିଶୋଇ। ସୌମ୍ୟ ଏଥିପାଇଁ କୌଣସି ଅନୁଷ୍ଠାନରେ ନାଁ ଲେଖାଇ ନାହାନ୍ତି କି କିଏ ତାଙ୍କୁ ଶିକ୍ଷା ଦେଇନାହାନ୍ତି, ତଥାପି ତାଙ୍କର ଚିତ୍ରକଳା ସୃଷ୍ଟି କରିଛି ବିସ୍ମୟ। ରଙ୍ଗ ତୁଳି କାନଭାସ କାଗଜ ଆଉ ପେନ୍ସିଲ୍ଟିଏ ମିଳିଗଲେ ଭୋକଶୋଷ ଭୁଲିଯାଆନ୍ତି ସୌମ୍ୟ। ରଙ୍ଗର ନିଆରା ଏକ ଦୁନିଆ ଭିତରେ ଘୁରି ବୁଲିଥାନ୍ତି। ସେ କାମରେ ଏଭଳି ତଲ୍ଲୀନ ହୋଇଥାନ୍ତି ଯେ ଖାଇବା ସମୟ ଗଡ଼ିଯାଉଥିଲେ ବି ସହଜରେ କାମ ଛାଡ଼ି ଉଠି ଆସିନଥାନ୍ତି ବୋଲି କହନ୍ତି ତାଙ୍କର ଭାଉଜ। ସୌମ୍ୟଙ୍କ ଭାଉଜ କହନ୍ତି ସୁଯୋଗ ନାହିଁ କି ଶିକ୍ଷା ବି ନାହିଁ, ନିଜେ ନିଜେ ଅଭ୍ୟାସ କରି ଏସବୁ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ସୌମ୍ୟ। ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ରାଜ୍ୟକୁ ମିଳିପାରନ୍ତା ଏକ ଶ୍ରେଷ୍ଠ ଚିତ୍ରକର। ମୁଁ ଛୋଟବେଳୁ ବି ପେଣ୍ଟିଂ କରେ, ପେଣ୍ଟିଂ କରି କରି ଆସି ଆଜି କିଛି ନା କିଛି ମୋତେ ଲାଗିଛି କି ମୁଁ କିଛି ନା କିଛି ଗୋଟେ ହାସଲ କରିଛି। ଆଗରୁ ଏତେ କି ଆର୍ଟକୁ ନେଇକି ବେଶୀ କି ଏତେ ନଥିଲେ କି ମାନେ ଆର୍ଟ ଇଏ କରୁଛି କହି ଜାଣିବି ନଥିଲେ ମୁଁ ଅଛି କହି ରାଉରକେଲାରେ ଆର୍ଟ କରୁଛି। ଏବେ ଇଭେନ୍ 2-3 months ଭିତରେ ମୋତେ ବହୁତ ଲୋକ ଜାଣିଦେଲେଣି, ବହୁତ ବହୁତ ଭଲ ଲାଗେ ସେସବୁ ଜାଣିବାକୁ, ଆଉ ବହୁତ ଅର୍ଡ଼ର୍ସ ବି ଆସେ ତ ସେ ବହୁତ ଭଲ ଲାଗେ ଦେଖି ଶୁଣିବାକୁ। ଘର ସାରା ଟଙ୍ଗା ଯାଇଛି ନାନା ପ୍ରକାରର ତୈଳଚିତ୍ର, ସମାଜସେବୀ ସିନେ ତାରକା କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଦେବାଦେବୀଙ୍କ ଫଟୋ ଯାଏ ଏଠି ଯାହା ଦେଖୁଛନ୍ତି ସେ ସବୁ ଆଙ୍କିଛନ୍ତି ସୌମ୍ୟ। ଅର୍ଗସର ଲୋକକୁ ରଙ୍ଗୋଲିରେ ଅବିକଳ ଆଙ୍କି ନିଜର ପ୍ରତିଭାର ଦେଉଛନ୍ତି ପରିଚୟ। ଚିତ୍ରପ୍ରାଣ ସୌମ୍ୟଙ୍କ ସାଧନାକୁ ସହଯୋଗ ପାଇଁ ତାଙ୍କୁ ପୃଥକ ଏକ ପ୍ରକୋଷ୍ଠ ଯୋଗାଇ ଦେଇଛି ପରିବାର। ସେହି ଘରେ ଚିତ୍ରମନସ୍କ ରୁହନ୍ତି ସୌମ୍ୟ। ସୁନ୍ଦର ଓ ଆକର୍ଷଣୀୟ 3D ରଙ୍ଗୋଲି ଓ ପ୍ରାୟ ସବୁ ପ୍ରକାର ଉପକରଣ ଉପରେ ତାଙ୍କର ଅଙ୍କିତ ଚିତ୍ରକୁ ମିଳିଛି ବିଭିନ୍ନ ସଂଗଠନ ପକ୍ଷରୁ ପଦକ ଓ ପ୍ରଶସ୍ତିପତ୍ର। ସୌମ୍ୟ କହନ୍ତି ଏସବୁ କରି ମୋତେ କିଛି ଏକ ପ୍ରାପ୍ତି କରିବାର ଖୁସି ମିଳୁଛି, ମୋତେ ବହୁତ ଲୋକ ଜାଣିଲେଣି, ଆଗକୁ ରେକର୍ଡ କରି ରାଉରକେଲାର ନାଁ ରଖିବି। ଛୋଟ ଛୋଟ କଳା କଲେ ଯେତେବେଳେ ଆମେ ତାଙ୍କୁ ଦେଖିଲୁ ତାଙ୍କୁ, କିନ୍ତୁ ସେ ଏତେ ଶିକ୍ଷା ନେଇନାହାନ୍ତି, ଯଦି ତାଙ୍କୁ ସେତିକି ସ୍କୋପ୍ ମିଳିବ, ଶିକ୍ଷା ସେମିତି ଭଲ ଇଏ ମିଳିବ, ସେ ବହୁତ ଆଗକୁ ବଢ଼ିବେ। କିନ୍ତୁ ସେ ନିଜେ ନିଜେ ଯଦି ଏତିକି କରିପାରୁଛନ୍ତି ଆମକୁ ଦେଖିକି ବି ବହୁତ ଗର୍ବ ଲାଗୁଛି କି ଆମ ପିଲା ଏତେ ଆଗକୁ ବଢ଼ିପାରୁଛନ୍ତି। ଏତିକି ମାନେ ଇଏ ଲାଗୁଛି କି ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ ଏସବୁ ଟ୍ୟାଲେଣ୍ଟକୁ ନେଇକି, ଆକୁ ଯଦି ବାହାରେ ଏହାର ଯେତିକି ସ୍କୋପ୍ ଏଠି ନାହିଁ, ତାଙ୍କୁ ଯଦି ସେତିକି ସ୍କୋପ୍ ମିଳନ୍ତା ବାହାରେ ତାଙ୍କର ଟ୍ୟାଲେଣ୍ଟକୁ ସେ ଇଏ କରିପାରନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ର ସୌମ୍ୟ ନିଜର ସାଧନା ଓ ନିଷ୍ଠା ଦ୍ୱାରା ଛୋଟ ବୟସରୁ ଚମତ୍କାର ଚିତ୍ର ଆଙ୍କି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।